ଲେଡି ବ୍ଲାକମେଲ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଗିରଫ ହେବେ କେବେ, ଏହାକୁ ନେଇ ବଢୁଛି ସନ୍ଦେହ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପାପ ପେଡ଼ି ଯେତିକି ଖୋଲିବାରେ ଲାଗିଛି, ତା ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ପୋଲିସ ଗିରଫ ନକରି ଛାଡ଼ି ଦେବାର କାରଣ କ'ଣ, ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆମ ଆଇନରେ ଅଛି, ଅପରାଧୀ ଯେତିକି ଦୋଷୀ, ତାହାକୁ ସାହାଯ୍ୟ କରୁଥିବା ଲୋକ ସେତିକି ଦୋଷୀ। ତେଣୁ ଅର୍ଚ୍ଚନାର କଳା ସାମ୍ରାଜ୍ୟ ବୃଦ୍ଧି ହେବା ପଛରେ ଜଗବନ୍ଧୁଙ୍କ ସମାନ ଭୂମିକା ଅଛି। ଜଗବନ୍ଧୁ ଦୋଷୀ ହେବେ କି ନାହିଁ, ଏହାର ଘଟଣାର ନିରପେକ୍ଷ ତଦନ୍ତ କରାଗଲେ ବହୁ ଅନାଲୋଚିତ ତଥ୍ୟ ଲୋକଲୋଚନକୁ ଆସିବ। ଏଭଳି ପରିସ୍ଥିତିରେ ଜଗବନ୍ଧୁଙ୍କୁ କାହିଁକି ତଦନ୍ତଭୁକ୍ତ କରାଯାଉନି, ସେ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଏମିତି ବହୁ ପ୍ରଶ୍ନ ସାଧାରଣ ଜନତାଙ୍କ ମଧ୍ୟରେ ଉଙ୍କି ମାରୁଛି। ତାଙ୍କ ଭୂମିକାକୁ ନେଇ ସାଧାରଣରେ ସନ୍ଦେହ ବଢ଼ିବାରେ ଲାଗିଛି। ଅର୍ଚ୍ଚନାର ପାପ ସାମ୍ରାଜ୍ୟ ବଢ଼ିବା ପଛରେ ସ୍ୱାମୀ ଜଗବନ୍ଧୁଙ୍କ ପ୍ରଚ୍ଛଦ ହାତ ଥିବା ସାଧାରଣରେ ଆଲୋଚନା ହେଉଛି। ସନ୍ଦେହ କରାଯାଉଛି, ଉଭୟ ସ୍ୱାମୀ ସ୍ତ୍ରୀ ଯୋଜନାବଦ୍ଧ ଭାବେ ଲୋକଙ୍କୁ ଠକୁଥିଲେ। ଗରିବ ପରିବାରରେ ଜନ୍ମ ହୋଇଥିବା ଜଗବନ୍ଧୁ ବଡ଼ଲୋକ ହେବାର ସ୍ୱପ୍ନ ଦେଖିଥିଲେ। ଏହାକୁ ସାକାର କରିବା ପାଇଁ ସ୍ତ୍ରୀ ଅର୍ଚ୍ଚନାଙ୍କୁ ଏକ ମାଧ୍ୟମ ଭାବେ ସେ ବ୍ୟବହାର କରୁଥିଲେ। ଶୁଣିବାକୁ ମିଳୁଛି, ଜଗବନ୍ଧୁଙ୍କ ଅଜାଣତରେ ଅର୍ଚ୍ଚନା ବିଭିନ୍ନ ବେଆଇନ କାମରେ ଜଡ଼ିତ ଥିଲେ। ଅର୍ଚ୍ଚନା ଯେଉଁ ପ୍ରଭାବଶାଳୀ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ, ସେହି ଲୋକମାନଙ୍କ ସହ ଜଗବନ୍ଧୁ ଟଙ୍କା ଡିଲ୍ କରୁଥିଲେ। ଅର୍ଚ୍ଚନାଙ୍କ କଳେଙ୍କରୀ ଜଗବନ୍ଧୁ ସାମିଲ ଥିବା ସୂଚନା ମିଳିଥିବା ପରେ ପୋଲିସ ତାଙ୍କୁ ତଦନ୍ତ ପରିସରକୁ କାହିଁକି ଆଣୁନି, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ଅର୍ଚ୍ଚନାଙ୍କୁ ସତ୍ୟବିହାରସ୍ଥିତ ଘରୁ ଗିରଫ କରିବା ବେଳେ ସ୍ୱାମୀ ଜଗବନ୍ଧୁ ଉପସ୍ଥିତ ଥିଲେ। ମାତ୍ର ସେତେବେଳେ ପୋଲିସ ଜଗବନ୍ଧୁଙ୍କୁ ଗିରଫ କରିନଥିଲା। ଦେହ ଅସୁସ୍ଥତା ଥିବା ଆଳରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ଏବେ ବି ସେ ସତ୍ୟବିହାର ଘରେ ଅଛନ୍ତି। ଜଗବନ୍ଧୁ ଗଳାରେ ଏକ ରୁମାଲ ବାନ୍ଧି ଅସୁସ୍ଥତା ଥିବାର ଅଭିନୟ କରୁଥିବାର ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ମାତ୍ର ଏଭଳି ସମୟରେ ଆଉ ଏକ ଆଲୋଚନା ମଧ୍ୟ ହେଉଛି। ଉଭୟ ଦମ୍ପତି ରାଉରକେଲାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବ୍ଲାକମେଲିଂ କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବ୍ୟବସାୟୀ ଜଣକ ଜଗବନ୍ଧୁଙ୍କୁ ଗୁଳି କରିବା ପାଇଁ ସୁପାରି ଦେଇଥିଲେ। ତେବେ ଅଳ୍ପକେ ଗୁଳି ଜଗବନ୍ଧୁଙ୍କ ଗଳା ପାଖ ଦେଇ ବାହାରି ଯାଇଥିଲା। ଏହାର ମଧ୍ୟ ତଦନ୍ତ ହେବା ଦରକାର ବୋଲି ଦାବି ହୋଇଛି। ଆହୁରି ଶୁଣିବାକୁ ମିଳୁଛି, ଅର୍ଚ୍ଚନା ଜାଲରେ ସବୁ ଦଳର ନେତା, ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ, ପ୍ରଭାବଶାଳୀ ବ୍ୟକ୍ତି ଫସିଛନ୍ତି। ଜଗବନ୍ଧୁଙ୍କୁ ତଦନ୍ତ ପରିସରକୁ ନେଲେ ସମସ୍ତଙ୍କ ମୁଖା ଖୋଲିଯିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ପୋଲିସ ଜାଣିଶୁଣି ତାଙ୍କୁ ତଦନ୍ତଭୁକ୍ତ କରୁନି। ଅର୍ଚ୍ଚନାଙ୍କୁ ଜାମିନରେ ଆଣିବା ପାଇଁ ଜାଣିଶୁଣି ଜଗବନ୍ଧୁଙ୍କୁ ଗିରଫ କରାନଯାଇ ଘରେ ରଖାଯାଇଛି ବୋଲି ଆଲୋଚନା ହେଉଛି। ଅର୍ଚ୍ଚନା ଜାଲରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଛି। ଏଭଳି ସ୍ଥିତିରେ ପୋଲିସ ଅଧିକ ତଦନ୍ତ ପାଇଁ ଆଗାମୀ ଦିନରେ ତାଙ୍କୁ ତଦନ୍ତ ପରିସରଭୁକ୍ତକୁ କରିବାକୁ ଆଣିବ କି, ତାହା ଦେଖିବାକୁ ବାକି ରହିଲା। Bureau report, Abhay live.